ସେଇଥିପାଇଁ ମୁଁ ତୁମକୁ ମୁଣ୍ଡିଆ ମାରିଲି ବାବୁ। ସ୍ୱାମୀ କଣ? ସ୍ୱାମୀ ହଉଛନ୍ତି ଇହକାର ପରକାଳର ଦେବତା। ଆଉ ଗୋଟେ ନାରୀ ପାଇଁ ତା ଶଙ୍ଖା ସିନ୍ଦୁର ତା ପାଇଁ ସବୁ କିଛି। ସ୍ୱାମୀ ତୁମେ ମୋ ସ୍ତ୍ରୀ, ମୁଁ ତୁମ ସ୍ୱାମୀ। ତୁମେ ମିଛ କହୁଛ, ତୁମେ ମିଛାଇ ନୁଆ ବୋଉଟା। ହେ ଭଗବାନ, ଇଏ କଣ ଜଣେ ପାଗଳ? ବାସର ଦୀପର ପ୍ରଜ୍ୱଳିତ ଶିଖାରେ ମୋ ଜୀବନର ଦୀପଟା ଲିଭି ଲିଭି ଯାଉଛି। ହେ ଭଗବାନ, ମୁଁ ତୁମର କି ଦୋଷ କରିଥିଲି ପ୍ରଭୁ? ମୁଁ ତୁମର କି ଦୋଷ କରିଥିଲି? ହେ ମୋ ପାଇଁ नाटक में शायद प्रभु। क्या हेलो ସେଦିନ ହାତରେ ହାତ ଧରି ମୁଁ କଥା ଦେଇଥିଲି, ଆଖି ମିଶାଇ କଥା ଦିଆ ନିଆ ହେଇଥିଲୁ। ହେଇଗଲା। ତମେ କଣ ଯେ କହୁଛ କିଛି ବୁଝିପାରୁନି। ଅନେକ କଥା ସେଇମାନଙ୍କୁ ପଚାର ଯେଉଁମାନେ ମିଛ ପ୍ରତିଶ୍ରୁତି ଦେଇ ଏଠିକି ଆଣିଛନ୍ତି। ସେଇମାନଙ୍କୁ ପଚାର। କାହା କଥା ମୋର ମୁଖ୍ୟ ନାହିଁ। ମୁଁ ଯେତେବେଳେ ତମ ହାତ ଛନ୍ଦି ଏ ଘରକୁ ଚାଲି ଆସିଛି, ମୁଁ ତମ ସ୍ତ୍ରୀ। ତମକୁ ପାଖରେ ଦେଖି ମୋ ଜୀବନର ନାଁକୁ ମୁଁ ଆଗକୁ ନେଇଯିବି। ପାରିବିନି, ତୁମେ ହାରିଯିବ ତୁମେ। ଶଙ୍କୁନି ଆସିଗଲା, ଶଙ୍କୁନି। ଯେମିତି ପାଣ୍ଡବମାନେ ଯାଇଥିଲେ, ଶକୁନିକୁ ବିଶ୍ୱାସ କରି ଶକୁନି ମିଛ ନାଟକ କରି ଚାଲିଛି। ଶେଷରେ ଶକୁନିକୁ ବିଶ୍ୱାସ କରି କୌରବ ବଂଶ ଧ୍ୱଂସ ହେଲା। ଜମା ବିଶ୍ୱାସ କରିବନି। ସତରେ ଏ କଣ ଜଣେ ପାଗଳ? ତୁ ଆସିଲା ପରେ ସେ ପାଗଳ ହେଇଗଲା। ସତରେ ତମ ସାହି ପଡ଼ିଶା ଯାହା କହୁଥିଲେ ସେ ସବୁ ଅକ୍ଷରେ ଅକ୍ଷରେ ସତ। ତୁ ଗୋଟେ କାହା ଅଲକ୍ଷରେ ଫୁଲ ଅଲିଆଟା। କାହିଁକି ତମେ ମତେ ମିଛ ଅପରାଧରେ ମୋ ଉପରେ ସବୁ କିଛି ଅଜାଡ଼ି ଦଉଛ? ଘଣ୍ଟି ବଜାନା। ଯେତେ ଜିନିଷ ପତ୍ର ନେଇ ଆଣିଛୁ ତାକୁ କାଢ଼ିକି ଦେଇଦେ। ପାଗଳ ପୁଅଟା ମୋର। ଶଳା ଆଜିକାଲି ଯୁଗ ଯାହା ହେଲାଣି, ମିଛାଟିଆ ଦଳ ଦେଖି ଘଣ୍ଟି ବଜେଇ ଦେବେ। ଏତେ କଷ୍ଟ କରି ଆଣିଛି, ମୋ ଘଣ୍ଟି ବାଜିଯିବ। ଶୁଣ,
नहीं सब ब्याक लोकरे रखिदेली दरकार पड़े मुझे तोते देदेवी ବାପା ମୁଁ ଯେ ଘରର ବୋହୂ ଚାଲ ଦେବଲୋ ତସ ମୋ ଘରର ଚାହୁଁ ସାର୍ ସରୁନା ମୁଁ ସବୁବେଳେ ତମମାନଙ୍କୁ କେମିତି ଦେଇଦେବି चुप छोड़ा ସାର୍ ରିଜନା ନେବ बेसी घंटी बजेला मते घंटी बजे नित्य आदर्श देखाऊ छोड़ा मु केते घंटी बजे शिखेवा लोक चुप्पी नकरी से गहना दे दे ନା, ମୁଁ ଦେଇପାରିବିନି କାହିଁକି ଗୋଟାଏ ପାଗଳ ପୁଅ ସହିତ ମୋତେ ବାହାଘର କରିଦେଲେ ମୁଁ ତାଙ୍କର କି ଅପରାଧ କରିଥିଲି ଆଉ ଶେଷରେ ମୋ ଦେହର ଗହଣା ବି ତମମାନଙ୍କୁ ଦେଇପାରିବିନି ମୁଁ चुप छोड़ा बेसी घंटी बजेला छोड़ा छोड़ा बाहागर 4 दिन न हो तू मो घंटी कौन बजेलुनी छोड़ा मु आजिकल केते लोककर घंटी बजाई शिखेवा लोक तू कौन मो मुहरे जवाब दउछु हेइडी मो ना घंटेश्वर सिंह मर्दरा मंत्री एमएल को पानी पिएवा लोक छोड़ा मते नाली आखी तो बोपा देबो तू कौन देबुनु तू कौन देबु की हे तू सोला मो कोना शत्रु रे तू कोन मो घंटी बजेलुनी कोना पुराण रु सुनिथिली पंच अजात शत्रु कथा कोना मो घरे जन्मिछि मु पुराण कथा को अविश्वास करबी काहे रहस्या रहस्या एने तो घंटी बजाइनी ଆପଣଙ୍କୁ ମାନନ୍ତୁନି ମୁଁ ଆପଣଙ୍କୁ ସବୁ ଗହଣା ଦେଇଦେବି ଆରେ ବାବୁ ତମେ ଯେ ଜମା ନୁହେଁ ଏଟା ଜମା ଭଲ ଲୋକ ନୁହେଁ ଏଟା ଜମା ଭଲ ଲୋକ ନୁହେଁ चुप घंटी बजाई देवी कौन कहलु ना ना कौन कहलु नुआ बहु हे हाडा कोई कौन ताई से गणा दे कहछि
No. Ah. ଗାନ୍ଧୀ ବଜାର କପାଳରେ ଲେଖା ହେଇଛି ତା ପାଇଁ ହସ ଆସିବ କୋଉଠୁ? ବାପ ଘରେ ଅସରନ୍ତି ଦୁଃଖରେ ଥିଲାବେଳେ ଭାବିଥିଲି ଶାଶୁ ଘରେ ଜୀବନ ସାଥୀଟିଏ ପାଇଲା ପରେ ତାରି ହସ ଖୁସିରେ ଭାଗ ବସାଇ ତା ସଂସାରର ନାଁକୁ ଆଗକୁ ବଢ଼େଇ ନେବି। ହେଲେ ଦେଖୁଛି ମୋ ସ୍ୱାମୀ ପାଗଳ, ମୋ ଶ୍ୱଶୁର ଜଣେ କଂସୀ। ସୁଖ ମୋଠାରୁ ଅନେକ ଦୂରରେ, ଦୁଃଖ ତମ ପାଖରେ ଅଟ୍ଟହାସ୍ୟ କରୁଛି। ମୋ ଜୀବନଟା ଏମିତି ଗୋଟାଏ କାହାଣୀ ଯେ ନା କାହାକୁ କହି ହଉଛି, ନା ନିଜେ ପଢ଼ି ପାରୁଛି, କାହାକୁ ଲେଖି ହବ, ନା ଶୁଣି ହବ। ଏ ତ ହଉଛି ମୋ ଜୀବନର ଗୋଟାଏ ଅକୁହା କାହାଣୀ। ସାଧାରଣ ସମୟ ମାନଙ୍କର କିଛି ନାହିଁ। ସକାଳ 8ଟା ବାଜିଲେଣି। ଆଜି ଆସନ୍ତୁ, ସେମାନଙ୍କୁ ଭଲ ଭାବରେ ବୁଝାଇ ଦେବେ। କଣ ହେଲା? ଚା ଏବେ ତମର ମନେ ପଡ଼ିଲା ସବୁ? ଏବେ ଶୁଣ, ତମ ଗୁଣକାରୀ ଗୁଣବନ୍ତ ମାନେ ତମ ଝିଅ ଶାଶୁଘର ବିଦାୟ ବାଟରେ ଆସୁଛି। ଦେଖ, ଆରେ ମୁଁ ଦେଖୁଛି ତମର ବେଶୀ ଚା ଟିକେ ଆଣିବାକୁ ତମକୁ ଏତେ ସମୟ ଲାଗୁଛି। ମୁଁ ମାନୁଛି ତମର ଆଉ ଏଭଳି କାମ You nonsense! Stop it! You stop it! ଝିଅ ଛୁଆ ଦେଖେ ମୋ ଦାମୀ କପଟାକୁ ନଷ୍ଟ କରିଦେବୁ। ତା ଛଡ଼ା ଏ ମାର୍ବଲଟା ବି ନଷ୍ଟ କର। ଆରେ ବୋଲ। ଶ୍ୱଶୁର ହୁଅନ୍ତୁ କି କୁକୁର, କୁକୁର ଯଦି ତୁଳସୀ ଚଉରା ମୂଳ ଉପରେ ପରିସ୍ରା କରେ ତାହେଲେ ତାକୁ ମଦ ଦରକାର। ଆଉ ଠିକ୍ ସେମିତି ଏ ଘରର ସଦସ୍ୟ ଯେକୌଣସି ସଦସ୍ୟ ହଉ ବା ଯେକୌଣସି ଜିନିଷକୁ ନଷ୍ଟ କରେ ତାକୁ ଏମିତି ପନିଶମେଣ୍ଟ ଆଉ ସିଏ ଯେମିତି ଦୂର କରିବନି। ନାଇଁ, ଆପଣ ସେମିତି କହୁଥିଲେ। ଆରେ ମା, ତୁ ଚୁପ୍ ହେଇଯାରେ ମା, ତୁ ଚୁପ୍ ହେଇଯା। ତୁ ତ ଏ ଘର ଗୋଟେ କୁଣିଆ, ଏ ପରିବାର କଥା କାହିଁକି ମୁଣ୍ଡ ପୁରାଉଛୁ? ହଁ ଶୁଣ, ତମ ମନ ମୁତାବକ ଜିନିଷ ଦେଇ ତମକୁ ତ ତମ ଶାଶୁ ଘରକୁ ପଠାଇଦେବ। ଅଥଚ ଚାରିଦିନ ନା ପଡୁ ସିଧା ସେଠି ପୁରୁଣା ନାଗରକ କଥା ମନେ ପଡ଼ିଗଲା ତ ସେଇଥିପାଇଁ ସ୍ୱାମୀ ଶ୍ୱାସର ସେ ପୁରା ଚମ୍ପଟ। ବା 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 ମାନେ ମୋ ନାଁ ଅଲିଭା। କେତେବେଳେ ମୋର ଚୌକା
ଛାଡ଼ିଦେବ